ଯେଉଁ ଶଗଡ଼ ଦିନେ ଧନୀ ଗରିବ ମାନଙ୍କର ସୁଖ ଦୁଃଖର ସାଥୀ ଥିଲା, ସଭିଙ୍କ ଆଦର ମଧ୍ୟ ପାଉଥିଲା, ଆଜି ଲୋକମାନଙ୍କର ମାନସ ପଟରୁ ଧୀରେ ଧୀରେ ହଜିବାକୁ ବସିଛି। ଦିନ ଥିଲା, ଶଗଡ଼ ଗାଁ ଦାଣ୍ଡରେ ରାଜ କରୁଥିଲା। ସବୁ ପରିସ୍ଥିତିରେ, ସବୁ ସମୟରେ ଶଗଡ଼ର ଆବଶ୍ୟକତା ପଡୁଥିଲା। ଏହି ଶଗଡ଼ କେତେ ବାହାଘର ଦେଖିଛି ଆଉ କେତେ ଯେ ବିବାହିତ ଝିଅ ମାନଙ୍କର ଆଖି ଲୁହରେ ନିଜକୁ ଭିଜାଇଛି, କେତେ ବର ବୋହି ଆଣିଛି, ପୁଣି କେତେ ରୋଗୀଙ୍କୁ ଡାକ୍ତରଖାନା ନେଇ ତାଙ୍କର ଜୀବନ ମଧ୍ୟ ବଞ୍ଚାଇଛି। ଚାଷୀଙ୍କର ପ୍ରିୟ ସାଥୀ ହୋଇ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଖେ ପାଖେ ରହିଥିଲା ଶଗଡ଼ ଗାଡ଼ି। ମଣିଷର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ମୂକ ସାକ୍ଷୀ ହୋଇ ରହିଥିଲା। ଆଜି ଆଧୁନିକତାର ଆଁ ଭିତରେ ନିଜର ଅସ୍ତିତ୍ୱକୁ ହଜାଇ ଦେଇଛି। ଦର୍ଶକ ବନ୍ଧୁ, ଆଜି ଆସିଥିଲୁ ଶଗଡ଼ିଆ। ଗୋଟେ ଶଗଡ଼ିଆ ଭାଇନା, ସେ ଦୀର୍ଘ 50 ବର୍ଷ ହେଲା ସେ ଶଗଡ଼ ହିଁ ଚଲେଇ ଆସୁଛନ୍ତି। ଆଉ ସେଇମାନଙ୍କର ଅନୁଭୂତି ଟିକେ ସାଉଁଟିବାକୁ। ଆଜି ତ ଆଧୁନିକତାରେ, ଆଧୁନିକ ଯୁଗରେ ଶଗଡ଼ ଦେଖିବାକୁ ମିଳୁନି। ଏ ଯାନ୍ତ୍ରିକ ମୋଟର ଯାନରେ ଆମେ ଚଳାଚଳ କରୁଛନ୍ତି, କିନ୍ତୁ ସିଏ ସେଇ ଶଗଡ଼କୁ ଆଜି ବି ଛାଡି ନାହାନ୍ତି। ସେ ଶଗଡ଼ରେ ସେ ସବୁ କିଛି କରୁଛନ୍ତି। ମେଡିକାଲକୁ ରୋଗୀ ନବା ଠାରୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ, ଆଉ ବିଲ ଧାନକୁ ବିଲରୁ ଧାନ ଆଣିବା ପର୍ଯ୍ୟନ୍ତ, ଆଉ ଜଙ୍ଗଲରୁ କାଠ ଆଣିବା ପର୍ଯ୍ୟନ୍ତ, ସବୁ କିଛି କାମ ସେ ଏଇ ଶଗଡ଼ରେ ଏବେ ବି କରୁଛନ୍ତି। ଆଚ୍ଛା ଭାଇନା, ଆପଣଙ୍କ ନାଁ କଣ ଟିକେ କହିବେ? ମାଧବ ବେହେରା। ମାଧବ ବେହେରା। ହଁ, ଘର ଟାଙ୍ଗିଶାଳେ, ପୋଷ୍ଟ ଅଫିସ ହାତୁରା। କୋଉ ଜିଲ୍ଲା? ଜିଲ୍ଲା ଢେଙ୍କାନାଳ, ବ୍ଲକ ହିନ୍ଦୋଳ। ହିନ୍ଦୋଳ ବ୍ଲକରେ, ଢେଙ୍କାନାଳ। ଓଡିଶାରେ ଶଗଡ଼କୁ ଆଉ ପଚାରୁ ନଥିବା ବେଳେ ଆପଣ କଣ ପାଇଁ ଇଏ ରଖିଛନ୍ତି, ଶଗଡ଼କୁ ସାଇତି ରଖିଛନ୍ତି କଣ ପାଇଁ? ଆମେ ଚାଷୀ। ଆମେ ଯେତେବେଳେ ମନ ପାଇଲା, ଆମେ ଶଗଡ଼ରେ ଧାନ, କାଠ ଆଉ ଯେକୌଣସି ଜିନିଷ ବୁହିବା ପାଇଁ ହେଲେ ଶଗଡ଼ରେ ବୋହିନା ଆଣୁଛୁ। ଆଚ୍ଛା ଆଚ୍ଛା ତାପରେ ଆମର ସୁବିଧା, ଆମେ କାହାକୁ ଗଲେ ଟ୍ରାକ୍ଟର ପାଇଁ, ଆମେ ତ ଧନ ନାହିଁ। ଆଚ୍ଛା ଆଚ୍ଛା ଟ୍ରାକ୍ଟର ପାଇଁ ଗଲେ କହିବ କାଲି ଆଇବା, କୋଉ ଦିନ ଆଇବା, ଆମକୁ ଠକିବେ। ଆମ ଜିନିଷଟା ଆମେ ଯେତେବେଳେ ମନ ପାଇଲା, ଆମେ ଆଣିପାଇଲୁ। ଆମର ଏଇଟା ସୁବିଧା। ସୁବିଧା ଆଉ ନିଜ ସ୍ୱାଧୀନରେ ଚାଲିଛି। ଆଜିକା ଜମାନାର ପିଲାମାନେ ଏ ଶଗଡ଼ କଣ ଜାଣନ୍ତିନି। ଆଜି ମ୍ୟୁଜିୟମରେ ଆମକୁ ଶଗଡ଼ ଦେଖିବାକୁ ମିଳୁଛି। ତ ଇଏ କୋଉ କୋଉ କାମରେ ଲାଗୁଥିଲା? ବର୍ତ୍ତମାନ ସିନା ଇଏ ଗାଡି ମଟର ସବୁ ବାହାରି ପଡିଲାଣି, କିନ୍ତୁ ଅତୀତରେ ଶଗଡ଼ ଗାଡି ମଣିଷର ଜନ୍ମରୁ ମୃତ୍ୟୁ ଯାଏ ସବୁରି କାମରେ ଲାଗୁଥିଲା। ତ ତା ବିଷୟରେ ଟିକେ ଆମକୁ ଏଇଟାକୁ ଟିକେ ବାଡି ବାଡି ଦବ ଏଟାକୁ। ଚାଲ ଚାଲ। ଏବେ ବି ତାକୁ। ଚାଲ ଚାଲ ଚାଲ, ଆ, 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 ଆ। ସେ ଥାନ୍ତୁ, ସେ ବାଦ। କଣ ଏଇଟା ଶଳା ଖାଲି ଖାଇବୁ ବୋଲି। ଆ ଆ। ଖାଇନାହାନ୍ତି ଆଜି, ସେ ଭୋକେଇଲେଣି। ଆ ଆ ରେ। ହଁ, ଆଚ୍ଛା। ଆ, ଆ। ଏଇଟା ଟିକେ ଆଜିକାର ଯୋଉ ଏଇ ଯୋଉ ଯୁଗଟା ମଡର୍ନ ଯୁଗ ହେଇଯାଇଛି, ବୁଝିଲେ କି? ଏ ଆଧୁନିକ ଯୁଗରେ ଏ ପିଲାମାନଙ୍କୁ ବି ଜଣା ନାହିଁ ଶଗଡ଼ ଗାଡି କଣ। ତ ଇଏ ଆମର କେତେ କାମରେ ଲାଗୁଥିଲା, କେତେ ଉପକାରରେ ଆସୁଥିଲା, ଟିକେ ଭାଇନା ଆମକୁ କହିବେ କି ଜାଣନ୍ତୁ, ଏ ଆଜିକାର ସମାଜ ଜାଣୁ ଶଗଡ଼ ଗାଡି ଆମ ପାଇଁ କଣ ଥିଲା, ଟିକେ କୁହନ୍ତୁ। ଶଗଡ଼ ଗାଡ଼ି ଯୋଉ ଆଗରୁ ଆମର ଝିଅ ବୋହୂ ଯାତ୍ରା ଦେଖି ଯାଉଥିଲେ, ନାଚ ଦେଖି ଯାଉଥିଲେ, ମେଡିକାଲ ଯାଉଥିଲେ ଏଇ ଶଗଡ଼ ଥିବାରେ। ଆଉ ଆଜିକାଲି ପର ଗାଡି କି ମୋର ଏଇଟା ଭି ପଟାଇଲୁ। ଯୋଉ ଟଙ୍କା ନାହିଁ, ଗାଡି ନାହିଁ, ଗାଡି ଥିଲେ ଟଙ୍କା ନାହିଁ। ହଁ, ଯୋଉ ଅନ୍ୟ ଆଡେ ଯୋଉ ମେଡିକାଲ ଯୋଉ ଇଏ ମରିବ ଅଛେ, ଆଡେ ଗାଡି ଆସିନଥିବ। ଆଚ୍ଛା ଆଚ୍ଛା ହଁ। ତ ଭାଇନା ଦେଖନ୍ତୁ, କେତେ ନିରାଟ ସତ୍ୟ କଥା କହୁଛନ୍ତି। ଏଟା ହେଲା ନିଜର ସ୍ୱାଧୀନ, ସ୍ୱାଧୀନରେ କାହିଁକିନା ସେ କହୁଛନ୍ତି ଯେ କି ଆମେ ଗାଡି କି ଫୋନ କଲେ ବି ଗାଡି ଆସିକି ଏତେ ଜଲ୍ଦି ପହଞ୍ଚି ପାରୁନଥିଲା। ସେତେବେଳେ ତ ଗାଡି ହିଁ ନଥିଲା। ତ ବର୍ତ୍ତମାନ ନିଜ ସ୍ୱାଧୀନ ଥିଲା, କିଛି କଣ ଦରକାର ହେଲା ସେ ନେଇକି ପଳେଇ ଯାଉଥିଲେ। ଭାଇନା, ତମେ ଟିକେ କଥା କୁହ। ଆମର ରାତି ବିକାଳି ଯେକୌଣସି ଯାହା ହେଲା, ଆମ ପାଖରେ ହଳ ଅଛି। ଆମର ଯେକୌଣସି ରାତି କି ପାହାନ୍ତା ହଉ, ସକାଳେ ହଉ, ଯେତେବେଳେ ମନ ହେଲା ଗାଡି ହଳଟା ଜୁଟିଲୁ, ଚାଲିଲୁ। ଆଚ୍ଛା ଆଚ୍ଛା ଆଉ ସେମାନଙ୍କୁ ଅପେକ୍ଷା କଲେ ଆମେ ହଇରାଣରେ ପଡିବୁ। ସେଥିପାଇଁ ଶଗଡ଼ ଗାଡି ମୋର ନିହାତି ଦରକାର। ଆପଣ କେତେ କେତେ କାମରେ ସବୁ ଯାଇଛନ୍ତି? କୋଉ କୋଉ କାମରେ ସବୁ ଏକୁ ଲଗେଇଛନ୍ତି ଶଗଡ଼କୁ? ଜାଳିବା ପାଇଁ କାଠ, ଧାନ କଢେଇବା, ତାପରେ ଝିଅ ନେଇ ଛାଡିବା। ଆଚ୍ଛା, ବାହାଘରରେ ବି ଯାଇଛନ୍ତି ଶଗଡ଼ ନେଇକି? ହଁ, ଝିଅ ନେଇ ଛାଡିବା। ବାହାଘର ପାଇଁ ଯିବାରେ ଶଗଡ଼ ଗାଡି। ଆଚ୍ଛା ଆଚ୍ଛା ଆଉ ତାପରେ ମେଡିକାଲ ଯିବା ପାଇଁ ସବୁ ଟିକେ ୟୁଜ କରୁଛୁ ଆମେ ଶଗଡ଼ ଗାଡି। ସବୁ ଆଗରୁ ପ୍ରତ୍ୟେକ ଜାଗାରେ ହିଁ ଶଗଡ଼ ବ୍ୟବହାର କରାଯାଉଥିଲା। ତ ସକାଳୁ ଗାଁ ଦାଣ୍ଡରେ ଶଗଡିଆ ଶଗଡ ନେଇକି ଶଗଡିଆର ଯୋଉ ଡାକ, ଆଉ ତା ସହିତ କେଁ କଟର ଚକାର ଯୋଉ କେଁ କଟର ଶବ୍ଦ, ଇଏ ଶୁଣି ଶୁଣି ସେ ଶବ୍ଦ ଆଉ ଶୁଣିବାକୁ ମିଳୁନି। ନା। ଆଜି ଶଗଡିଆ ଭାଇନା ସେ ମନ ବି ଦୁଃଖ କରୁଛନ୍ତି ଯେ କି ଆଜି ଗାଡି ମଟର ଦୁନିଆରେ, ଯାନ୍ତ୍ରିକ ଦୁନିଆରେ ଇଏ ଶଗଡକୁ ଆଉ କେହି ପଚାରୁନାହାନ୍ତି। ସିଏ କିନ୍ତୁ ଭୁଲି ପାରିନାହାନ୍ତି ଏଇ ଶଗଡ ଗାଡିକୁ। ସିଏ ତାଙ୍କର ଏବେ ବି ଜୀବନ ସାଥୀ ହେଇ ରହିଛି ଶଗଡ ତାଙ୍କ ପାଖରେ ସବୁଦିନ ପାଇଁ। ଆଉ ଆଜି ବି ସିଏ ଶଗଡ ଚଲାଉଛନ୍ତି। ଆଉ ତାଙ୍କ ମନର କଥା ଆପଣ ମାନେ ତ ଶୁଣିଲେ। ଭାଇନା, ଏଇଟା ବହୁତ ବଡ କଥାଟେ। ଆଜିକାର ଯୁବ ସମାଜ ବା ଆଜିକାର ସମାଜ ଏଥିରୁ ଦେଖିକି ବହୁତ କିଛି ଶିକ୍ଷା ଲାଭ କରିବେ। ଆପଣ କଣ ଆଶା କରୁଛନ୍ତି? ଶିକ୍ଷା ଏଇଟା ଲାଭ ନିହାତି- କଲେ ତ ଭଗବାନଙ୍କର, ଈଶ୍ୱରଙ୍କର ଦାନ। ହଁ, ଏଇଟା ଜାଣିବା ଦରକାର ଯେ କି ବିନା ପ୍ରଦୂଷଣରେ ଆମେ ସବୁ କାମ କରିପାରୁଥିଲେ। କିନ୍ତୁ ଆଜିର ଦୁନିଆ ବହୁତ ସୁବିଧାବାଦୀ ହେଇଯାଇଛି, ସୁବିଧା ଖୋଜୁଛି। ଏଇ ସୁବିଧା ବଳୟରେ ଆଜି ଆମ ପରିବେଶକୁ ସିଏ ପ୍ରଦୂଷଣ କରିସାରିଲେଣି। ତ ନିହାତି ଦର୍ଶକ ବନ୍ଧୁ, ମୁଁ ଆଶା କରିବି ତ ଆମ ଓଲ୍ଡ is gold ସବୁବେଳେ କୁହନ୍ତି ତ, ପୁରୁଣା ଜିନିଷ ସବୁବେଳେ ପାଇଁ ମାନେ ସୁନା ଭଳିଆ ହେଇକି ଅଛି ଆଉ ସବୁଦିନେ ରହିଥିବ ମଧ୍ୟ। ଦିନେ ଏମିତି ସମୟ ଆସିବ, ଦିନେ ନା କଣ ମିଠୁ ଭାଇ? ଦିନେ ସମୟ ଏମିତି ଆସୁ ଯେ କି ପୁଣି ଏଇ ପୂର୍ବ ଅବସ୍ଥାକୁ ମଣିଷ ନିଶ୍ଚୟ ଦିନେ ଫେରି ଆସିବ ଆଉ ସୁସ୍ଥ ଭାବରେ, ଭଲ ଭାବରେ ଜୀବନ ଯାପନ କରିବ। ଭାଇନା, ଯୋଉ ଜୟ ଜଗନ୍ନାଥ। ଆଉ ଇଏ ଶଗଡ଼ିଆ ଭାଇନା ଆଉ ଇଏ ଭାଇନା ସବୁ ମିଶିକି ଆମେ ଆଜି ଗୋଟେ ଆମକୁ ବହୁତ ହେଲ୍ପ କଲେ, କାହିଁକି ନା ଏଇ ମେସେଜଟା ଆମେ ଦବା ପାଇଁ ଆଜି ନିହାତି ଆମେ ଏଇ ବ୍ୟବସ୍ଥା କରାହେଇଥିଲା। ଆଉ ଭାଇନା ବି ସବୁବେଳେ ଆମର ଚଲାନ୍ତି, ବହୁତ ହେଲ୍ପ କରୁଛନ୍ତି ତାଙ୍କୁ ନିହାତି। ତ ଆମ ମାନଙ୍କ ଚ୍ୟାନେଲ ଯିଏ ଦେଖୁଥିବେ, ନିଶ୍ଚିତ ଭାଇନାକୁ ନିହାତି ସପୋର୍ଟ କରିବେ, କାହିଁକି ନା ଆଗକୁ ଏଭଳିଆ ପରିସ୍ଥିତି ଫେରି ଆସୁ। ପ୍ରଦୂଷଣ ମୁକ୍ତ ଦୁନିଆରେ ଆମେ ବଞ୍ଚିବାକୁ ଚାହାନ୍ତି। ଖୋଲା ହୃଦୟରେ ଆମେ କହୁଛନ୍ତି, ଗାଡି ମଟରର ଆବଶ୍ୟକତା ବି ନାହିଁ କହିବାକୁ ଗଲେ। ନାଇଁ। ଆଗରୁ ଲୋକ ବଞ୍ଚୁଥିଲେ, ଆମେ ବି ବଞ୍ଚି ପାରିବା, କିଛି ଅସୁବିଧା ନାହିଁ। 10 ବର୍ଷ ହେଲା ଆମର ହଳ ଭଲ ନାଗୁଛି ହଳ। ଆଗ ବାଘକୁ ଭୟ ଥିଲା, ଏବେ ଗାଡି କି ଭୟ। ବାସ୍, ଦେଖନ୍ତୁ ଭାଇନା ନିଜେ ତାଙ୍କ ସ୍ୱ ତୁଣ୍ଡରେ କଣ କହୁଛନ୍ତି। ନିଜେ କହୁଛନ୍ତି ଆଗରୁ ବାଘକୁ ଭୟ ଥିଲା, କିନ୍ତୁ ଏବେ ରୋଡକୁ ଗଲେ ଆମକୁ ଗାଡି ମଟର ଦେଖି ଭୟ ଲାଗୁଛି, କାହିଁକି ନା ଆକ୍ସିଡେଣ୍ଟରେ ଯୋଉ ଭଳି ମୃତ୍ୟୁବରଣ ଆଜିକାଲି ହଉଛି, ତ ସେଇଟା ବଡ ଦୁଃଖଦାୟକ କଥା। ଦୁଃଖଦାୟକ। ତା ଭାଇନା ଟିକେ ନା କହିବେ। କୁନ୍ଥ ଦାସ। କୁନ୍ଥ ଦାସ। କୁନ୍ଥ ଦାସ। ଆଉ ବାଙ୍ଗିଶାଳ। ଢେଙ୍କାନାଳ ଜିଲ୍ଲାରେ ନାଇଁ? ଢେଙ୍କାନାଳ ଜିଲ୍ଲା। ତ ଆପଣ ଏଇ ଯେତିକି ଶଗଡିଆ ବିଷୟରେ କହିଲେ, ନିହାତି ଏ ସାରା ଓଡିଶା ଦେଖିବ। ସାରା ଓଡିଶା ଦେଖିବ, କିଛି ଶିଖିବେ ମୁଁ ଆଶା କରୁଛି। ଯିବେ। ଆମେ ଶଗଡ଼ ସବୁବେଳେ ଚାଷ ଆମର। ମତେ ହେଲାଣି 70 ବର୍ଷ। ମୋ ବାପା ଆମର ଶଗଡ଼ ଚାଲିଛି। ଆଉ ଏଇ ଶଗଡ଼ କାଠ ବାଉଁଶ କଢଉଛୁ ଜଙ୍ଗଲରୁ। ଯିଏ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ବୁଝିଲା ଲୋକ ହିଁ ବୁଝିଯିବେ। ଆପଣ ବିନା ପ୍ରଦୂଷଣ ମୁକ୍ତରେ କଷ୍ଟ କରୁଛନ୍ତି, କିନ୍ତୁ କଷ୍ଟର ଆପଣ ମୂଲ୍ୟ ପାଉଛନ୍ତି। ଜାଣିଛନ୍ତି ସେ କି ମୂଲ୍ୟ? ହଁ, ମୂଲ୍ୟ ପାଉଛୁ। ମୂଲ୍ୟ କଣ ଜାଣିଛନ୍ତି? ବଡ ମୂଲ୍ୟ ପାଉଛନ୍ତି। ଅମୂଲ୍ୟ ମୂଲ୍ୟ କଣ ପାଉଛନ୍ତି ଜାଣିଛନ୍ତି ନା? ଏଥିରେ ପ୍ରଦୂଷଣ ମୁକ୍ତ। ଆଜିକାଲି ଆମେ ବାଇକ ଧରିକି ପଳେଇ ଯାଉଛନ୍ତି, ଗାଡି ମଟର ଚଲାଉଛନ୍ତି, ତା ଯୋଉ ଧୂଆଁ ବାହାରୁଛି, ସେ ଧୂଆଁରେ ଆମର ପ୍ରଦୂଷଣ ହେଇଯାଉଛି, ବାୟୁ ପ୍ରଦୂଷଣ। ସେ ଆମେ ନିଶ୍ୱାସ ଶ୍ୱାସକ୍ରିୟାରେ ନେଲା ବେଳେ ଆମେ ମୃତ୍ୟୁ ମୁଖରେ ହିଁ ପଡୁଛନ୍ତି, କ୍ୟାନ୍ସର ହଉଛି। କିନ୍ତୁ ଆପଣ କଣ ବଡ ଇଏ ପ୍ରକୃତି ପାଇଁ ଗୋଟେ ବଡ ସେବା କରିଛନ୍ତି। ଜାଣିପାରୁଛନ୍ତି ତ କି ବଡ ସେବା ନା? ଇଏ ବିନା କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, କିନ୍ତୁ ବାୟୁମଣ୍ଡଳକୁ ପ୍ରଦୂଷଣ କରୁନାହାନ୍ତି, ବାୟୁମଣ୍ଡଳକୁ ସୁସ୍ଥ ରଖୁଛନ୍ତି। ଆଉ ଗାଈ ଗୋବରରେ ମଧ୍ୟ, ମୁଁ ଶୁଣିବାକୁ, ମୁଁ ସବୁ ବୁଝିଛି, ଗାଈ ଗୋବରରେ ମଧ୍ୟ ସିଏ ଆମର ରାସାୟନିକ ସାର ବ୍ୟବହାର କରୁନାହାନ୍ତି। ଗାଈ ଗୋବର, ଏ ବଳଦ ମାନଙ୍କର ଗୋବରରେ ଖତ କରି, ଜୈବିକ ଖତ କରି ସେମାନେ ଜମିରେ ପ୍ରୟୋଗ କରୁଛନ୍ତି ଆଉ ସୁନ୍ଦର ଫସଲ ବି ମଧ୍ୟ ଆଉ ହଉଛି। ଗୋରୁ ସେବାରୁ ସେବା ନାହିଁ। ବାସ୍, ଦେଖନ୍ତୁ, ଭାଇନାଙ୍କ ମୁହଁରୁ ଶୁଣନ୍ତୁ, ଗୋରୁ ସେବା ଠାରୁ ବି ଆଉ କିଛି ସେବା ନାହିଁ। ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ୟା ଠାରୁ ବଡ ବଳିଆର କଥା ଆଉ କିଛି ନାହିଁ, ବହୁତ ବଡ କଥା କିଛି ନାହିଁ। ସାରା ଓଡ଼ିଶାବାସୀ, ସାରା ଭାରତରେ କୋଣ ଅନୁକୋଣରେ ଏଇ ମେସେଜ ନିଶ୍ଚୟ ପହଞ୍ଚିବ। ଇଏ ଆମେ ଯାନ୍ତ୍ରିକ ଦୁନିଆ ଠାରୁ ଟିକେ ଦୂରେଇକି ରହିବା। ଆଉ ଏଥିରେ ସବୁ କାମ ହେଇପାରୁଛି। ଆମେ ଚେଷ୍ଟା କଲେ ଆଉ ସବୁ କିଛି ହେଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।